ଉପରେ ଏନ୍ଜୟ କରିବୁ ଆଉ କ'ଣ କରିବୁ କହ କି ନାହିଁ କାଲୁ କଳ୍ପନାରୁ ଯାଉଛୁ ଧଉଳି ଯାଉଛୁ ଏବେ ଆଉ ଏବେ ଟାଇମ୍ ହେଇଛି 4:37 ଗୋଟେ ଅଚାନକ ଗୋଟେ ମନମାନି ପ୍ଲାନିଂ ହେଇଗଲା ଆଜି January 26 ଆଉ ସରସ୍ୱତୀ ପୂଜା ସକାଳୁ ଉଠିଲୁ 10:00 ମ୍ୟାଡ଼ାମ୍ ଅଫିସ୍ ପାଇଲା ଅଫିସ୍ ଚାଲେନି ଆଉ ଉଠିକିନି ଝିଅକୁ ରେଡ଼ି କରିକି ସ୍କୁଲ୍ ପଠେଇଦେଲୁ ସ୍କୁଲ୍ ପଠେଇକି ତାପରେ ଏବେ ବାହାରିକି ଆସିଲୁ ଘରୁ ଖାଇଲୁ 2:30 ବେଳକୁ ଆସିକି ଏମିତି କ'ଣ କରିବୁ ଗୋଟେ ପ୍ଲାନିଂ କରିଥିଲୁ ଯିବୁ ଗୋଟେ ଚାଲ ଧଉଳି ଚାଲ ଆଉ ତାପରେ ଆଜି ପ୍ଲାନିଂ ଅଛି ଖଣ୍ଡଗିରିକୁ ଆସିକି ଦେଖିବୁ କ'ଣ ଧଉଳି ଏବେ ଯାଉଛୁ ଧଉଳି ପରେ ଖଣ୍ଡଗିରି ଆସିବୁ ଖଣ୍ଡଗିରି କ'ଣ ମେଳା ଫେଳା ପଡ଼ିଛି ଶୁଣିବାକୁ ମିଳୁଛି ତାପରେ ଦେଖିବା କ'ଣ ହେଉଛି ଏବେ କଳ୍ପନା କ୍ରସ୍ କରିକି ଆମେ ପୁରୀ ଯିବା ରାସ୍ତାରେ ଆମେ ଏବେ ଅଛୁ ଧଉଳି ଯାଉଛୁ ରବି ଟକି ଛକ ପାଖରେ ଆମେ ଏବେ ପହଞ୍ଚିଛୁ ଆଉ ମୋର ସାଙ୍ଗ ଏଇଠି ରହୁଛି ଆଜିଆଡ଼େ ଦେଖିବା ଯଦି ହବ ଦେଖା କରିବା ଆଉ ଦେଖା କଲେ ତ ଟାଇମ୍ ଦରକାର ହଉ ଚାଲ ଆଉ ଆମେ ଧଉଳିକି ଯାଇକି ଆପଣଙ୍କୁ ଅପଡ଼େଟ୍ ଦେବୁ ଆଉ ଆଜିର ଗୋଟେ କ'ଣ ହେଉଛି ଗୋଟେ ପୂଜାଟାରେ ଆଉ ଫିଲ୍ମ ଟିକେଟ୍ ବଗେରା କିଛି ତ ମିଳିଲାନି ଆଉ ଅସୁବିଧା ହେଲା ସେଇଟା ବୁଝିଲେ ଆଉ 9:00 ଅଛି ଆଉ କାଲି ତ ମୋର ଟ୍ରେନ୍ ଅଛି କାଲି ପଳେଇବି ଭାବୁଛି 9:00 ଟିକେଟ୍ଟା କାଟିଦେବି ବୁଝିଲେ ଆଉ ପଠାନ ଫିଲ୍ମଟା ପଡ଼ିଛି ଆଜି ଟିକେ ଏବେ ଟିକେଟ୍ଟା କାଟିଦେଲେ 9:30 କେଶରୀରେ ଅଛି କିନ୍ତୁ ଆଗରେ ଅଛି ପଛରେ ତ ନାହିଁ ପୁରା ଆଗ ସିଟ୍ ଅଛି ହଁ ଯାଇକି ପଛିକି ଦେଖିକି ପଳେଇ ଆସିବୁ ଆଉ ଝିଅ ତ ଅଛି ବିନ୍ଦାସରେ ଝିଅ ଖାଇବ ପିଇବ ଆରାମସେ ରହିବ ଆମେ ଯାହାକି ବୁଝିବୁ କାଲି ତ ବୁଲାବୁଲି ହେଇପାରିବନି କାଲି ତ ମୁଁ ପଳେଇବି ଗୁଜୁରାଟ ପୁଣି ମ୍ୟାଡ଼ାମଙ୍କ ମରୁଡ଼ି ପଡ଼ିଯିବ ମୋର ବି ମରୁଡ଼ି ପଡ଼ିଯିବ ଫଟୋ ସବୁ ବୁଝିଲେ ଆଉ ଆପଣ ମନ୍ଦିର ହୁଅନ୍ତୁ ଆଉ ଆମେ ଡିଟେଲ୍ସ ଯାଇକି ଆପଣମାନଙ୍କୁ ଅପଡ଼େଟ୍ ଦେବୁ ଆଉ ହେଲା ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଆପଣ ସବସ୍କ୍ରାଇବ୍ କରିକି ଲାଇକ୍ କରିକି ସେୟାର କରନ୍ତୁ ଭୁବନେଶ୍ୱର ନଜାରା ଦେଖିଦିଅନ୍ତୁ ଏବେ 4:37 ହେଇଛି ପୁରା ରାସ୍ତା ଭଗରା ପୁରା ସନ୍ଧ୍ୟାବେଳେ ଭିଡ଼ ହେବ ବୁଝିଲେ ଏଇଟା ରବି ଟକିଜ୍ ରୋଡ଼ ପୁରା ସନ୍ଧ୍ୟାବେଳେ ପୁରା ପ୍ରବଳ ଭିଡ଼ ହେବ ଆମେ ପୁରୀଲର ଧରିକି ଆସିଥାନ୍ତୁ ଝିଅକୁ ଧରିକି ଝିଅର ଟିକେ ଆମର ପୁରୀଲର ଗଲେ ଟିକେ ପ୍ରୋବ୍ଲେମ୍ ହୁଏ ବାନ୍ତି ହୁଏ ଆଉ ସେଇଥିପାଇଁ ମାଆ ମନା କଲେ ଆମେ କୁଆଡ଼େ ତାକୁ ନେଲୁନୁ ଏମିତି ବୁଲୁଛୁ ଆମେ ଆଉ ସବୁ ହଳିକି ଭଳିକି ବୁଲୁଛନ୍ତି ଆମେ ବି ସେମିତି ବୁଲିଲୁ ଆଉ ହେଲା ଲିଙ୍ଗିପୁର ଛକରେ ଅଛୁ ଲିଙ୍ଗିପୁର ଛକ ଆଗରେ ଗୋଟେ ପୋଲଟେ କ୍ରସ୍ କରିକିନି ଆଗକୁ ପଳେଇ ଆସିଲୁ ଏବେ ଧଉଳି ଏଠି ଦେଖା ହେଇଛି ଆପଣ ରାଇଟ୍ ଟର୍ନ କରିବେ ଏପଟେ ଆପଣ ରାଇଟ୍ ଟର୍ନ ମାରିକି ଧଉଳି ଯିବା ପରେ ଦେଖନ୍ତୁ ପୁରୀ ଲେଖା ହେଇଛି 50 କିଲୋମିଟର ଆଉ ଧଉଳି ଲେଖା ହେଇଛି 3 କିଲୋମିଟର ବହୁତ ଲୋକ ବି ଆସୁଛନ୍ତି ଧଉଳିକି ଧଉଳି ଆମେ ବହୁତ ଆଗରୁ ଆସିଥିଲୁ କିନ୍ତୁ ମ୍ୟାରେଜ୍ ପରେ ଆସିଥିଲେ ନାଇଁ ମ୍ୟାରେଜ୍ ସମୟରେ ଆସିଥିଲେ ଏବେ 5 ବର୍ଷ ପରେ 6 ବର୍ଷ ପରେ 6 ବର୍ଷ ପରେ ଆମେ ପୁଣି ଧଉଳିକି ଆସୁଛୁ ଏଇଟା ଧଉଳି ଯିବାକୁ ବାଟ ସେତେବେଳେ 4-wheeler ଆସିଥିଲେ ଏବେ ଆମେ 2 ଜଣ ଆସିଛେ ସେତେବେଳେ 2 ଜଣ ଆସିଥିଲେ ଏବେ ବି 2 ଜଣ ଆସିଛେ ଯେଉଁ ଛାଡ଼ି ଦେଇଛୁ ବାଟରେ ଦେଖିପାରୁଥିବେ ଆପଣମାନେ ଛୋଟ ଦୋକାନ ଗୁଡ଼ା ବି ଅଛି ଆଉ କ'ଣ କହିବେ ମ୍ୟାଡ଼ାମ୍ ଲାଗୁଛି ଭଲ ଲାଗୁଛି କି ନାହିଁ ଡଷ୍ଟିଂ ବହୁତ ଆସପାସ କିଛି ଆଣୁ ସବୁ ପବ୍ଲିକ ବି ଅଛନ୍ତି ଏଠି ସବୁ ବସ୍ରେ ଆସୁଛନ୍ତି ସବୁ ବି ଚାଲି ଯାଉଛନ୍ତି ମୋବାଇଲ ବାହାର କରିକି ଭିଡ଼ିଓ କରୁଛି ଯେ ଲୋକମାନେ ଦେଖୁଛନ୍ତି ଆମେ ରେଷ୍ଟୁରାଣ୍ଟ
ଅଜିକା ରେଷ୍ଟୁରାଣ୍ଟ ଏମିତି ସବୁ ଆସିବେ ଆପଣମାନେ ଏଇ ବାଟ ଦେଇକିନି 9:20 କେଉଁ ଫିଲ୍ମଟା ଏଇଟା ପଠାନ 9:20 କେଶରୀରେ ବୁକିଂ ହେଇଛି ଟିକେଟ୍ ପଠାନ ଫିଲ୍ମ ଯିବୁ ଟିକେଟ୍ ମିଳୁନି ଟିକେଟ୍ ହେଇଗଲା ନା ଧଉଳି ଥାନା ଧଉଳି ଥାନା ଗଲା ଏଇଟା ଧଉଳି ଥାନା ବହୁତ ମସ୍ତ ଆଡ଼ଭେଞ୍ଚର ପ୍ଲେସ୍ଟା ଧଉଳି ଏଇଟା ଆଗରେ ଆଗରୁ ପଇସା ନେଉଥିଲେ ଟିକେଟ୍ ଏଣ୍ଟ୍ରି ପାଇଁ ପଇସା ନେଉଥିଲେ ମେ ବି ଆଗକୁ ନେବେ ବୋଧେ ଧଉଳି ଅବଶ୍ୟ କିଛି ନାହିଁ ହେଲେ ଏମିତି ଯାଇକି ଫଟୋ ଫଟୋ ଉଠେଇକି ଆସିବା କଥା ଆଉ ଚେଞ୍ଜେସ୍ ହେଇଛି ବୋଲି ଆମେ ଯାଉଛୁ ଚାଲ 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 ତମେ ଚାଲୁନ ଏଇଟା ହେଲା ଚାଲୁନ ତମେ ଏଇଟା ହେଲା ଏଣ୍ଟ୍ରି ଧଉଳି ଯିବ ରାତି ରହୁଥିବ ନା ଆଉ ଏବେ କ'ଣ ହଉଥିବ ଏଇଟା ଟୋଲ୍ ଗେଟ୍ରେ ଗୋଟେ ପଡ଼ିଥିଲା ପଛରେ ଟୋଲ୍ ଗେଟ୍ ଦେଇକି ଆମେ ଆଗକୁ ପଳେଇ ଆସିଲୁ ଫୋର୍ ହ୍ୱିଲର୍ ପାଇଁ ପଇସା ଆଉ ଆମେ ବାଇକ୍ରେ ଯାଉଛୁ ସେଥିପାଇଁ ପଇସା ନାହିଁ ବିନ୍ଦାସ ଯିବୁ ଗାଡ଼ିରେ ବୁଲିବୁ ଖାଇ ପିଇବୁ ଏନ୍ଜୟ କରିବୁ ଆଉ କ'ଣ କରିବୁ କହ କି ନାହିଁ ମ୍ୟାଡ଼ାମ୍ ଜଣଙ୍କ ଛୋଟ ଛୁଆ ଉଦରେ ପଳେଇଛନ୍ତି ଆଗରେ ସେ ଉପରେ ଆସିବାକୁ ହେଲେ ମସ୍ତ ଆଡ଼ଭେଞ୍ଚର ପ୍ଲେସ୍ଟା ସବୁ ସୁନ୍ଦର ସୁନ୍ଦର ନାରୀମାନେ ଠିଆ ହେଇଛନ୍ତି ଆଉ ଏଠି ବୋଧେ ଗାଡ଼ି ଛୁଇଁକି ଉପରକୁ ଯାଉଛନ୍ତି ଆମେ ଯଦି ଉପରକୁ ଯିବା ଦେଖିବା ଏଠି ଗୋଟେ ଗାର୍ଡେନ୍ଟା ଅଛି ଗାର୍ଡେନ୍ଟେ ଅଛି ଏଠି ଗୋଟେ ସବୁ ଫଟୋ ଫଟୋ ଉଠାଉଛନ୍ତି ଦେଖନ୍ତୁ ଚାଲ ଆମେ ଉପରକୁ ଯାଇକି ଆସିବା ଚାଲ ଆମେ ଉପରକୁ ଯାଇକି ଆସିବା ଆଗ ଚାଲ ତମେ ଚାଲ କିଛି ଆମେ କ'ଣ ଉପରେ ଖାଲି ଫଟୋ ଉଠେଇକି ଆସିବା ଚାଲ ସେଇଟା ଅଶୋକର ଖାର ବେଳ ଚାଲ ନ ବନ୍ଦ ହେବ ଚାଲ ଡ୍ରାଇଭ୍ କେୟାରଫୁଲ୍ ଲେଖା ହେଇଛି ଏଇଟା ଘାଟ ଏରିଆ ଷ୍ଟାର୍ଟ ଘାଟ ଏରିଆ ଷ୍ଟାର୍ଟ ହେଇଗଲା ଛୋଟ କାଟିଲେ ବେଶୀ ବଡ଼ କାଟିଲେ ଆମେ ସ୍କୁଟିରେ ଆସିଛୁ 8 ଆମେ ଆସିଲେ କେଟି ଫାଇରିକି ଆସିବୁ ପୁରା ରଡ କରିବୁ ପୁରା ଫଟୋ ଫଟୋ ଉଠେଇକି ପୁରା ଚିତ୍ର କରିଦେବୁ ଆଉ ଭାଇ ଭଉଣୀ ମାନେ ସବୁ ଆସିକି ଫଟୋ ଫଟୋ ଉଠଉଛନ୍ତି ଦେଖନ୍ତୁ କେତେ ଆସିଛନ୍ତି ସୁନ୍ଦର ସୁନ୍ଦର ନାନୀମାନେ ଆସିଛନ୍ତି ପଞ୍ଚ ଜଙ୍ଗଲରେ ଫଟୋ ଉଠଉଛନ୍ତି ଆଉ ଆମେ ତ ବେଶୀ ଟାଇମ୍ ଦେବୁନୁ ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି ଆମର ଚାଲୁନ ଚାଲୁନ ଏ ଗାଡ଼ି କୁଆଡ଼େ ପଶି ଯାଉଛ ଦେଖିପାରୁନୁ ନା
ଗାଡ଼ି ପାର୍କିଂ କରିକି ଏବେ ଯାଉଛୁ ଧରିକି, ଆଉ ପ୍ରବଳ ଲୋକ ବହୁତ, ମାନେ ଆଜି ସରସ୍ୱତୀ ପୂଜା ତ ସେଥିପାଇଁ ପ୍ରବଳ ଲୋକ, ଆଉ ପୁରା ଭିଡ଼ ଅଛି। ଆଉ ସବୁ ଲୋକାଲ୍ ଫୁଡ଼୍ସ ଆଇଟମ୍ ମିଳୁଛି, ସବୁ କାଜୁ ବାଦାମ ପିସ୍ତା ଆମେ ଇନକ୍ୱାରି କରିଥିଲୁ, ଶସ୍ତାରେ ମିଳୁଛି। ଆମେ ଆସିଲା ପରେ ଦେଖିବୁ କ'ଣ, ଯଦି ଭଲ କମ୍ ମିଳିବ ଶସ୍ତାରେ ମିଳିବ ତାହେଲେ ଆମେ ନେବୁ। ଆଉ ଏଇଠି ସବୁ ହେଲା ଏଣ୍ଟ୍ରି ଗେଟ୍ଟା, ଲେଜର୍ ଷ୍ଟୋର୍ ଷ୍ଟାର୍ଟ ହେବାର ଅଛି ସନ୍ଧ୍ୟାବେଳେ, ଆମେ ତ ଆଟେଣ୍ଡ କରିପାରିବୁନୁ, ଦେଖାଯାଉ ଟାଇମ୍ ମିଳିବ ଯଦି ଆଟେଣ୍ଡ କରିବୁ ନହେଲେ ନାହିଁ। ଆଉ ପ୍ରବଳ ଲୋକ ଦେଖିପାରୁଥିବେ ଆପଣମାନେ, ମାନେ କେତେ ଭିଡ଼। ଓ ଲୋକ ସବୁ ଫଟୋ ଫଟୋ ଉଠାଉଛନ୍ତି, ମସ୍ତ ପୁରା ଏନ୍ଜୟ କରୁଛନ୍ତି ଭାଇ ଭଉଣୀ ମାନେ। ଆଉ ଦେଖାଯାଉ ଆଗକୁ ଯାଇକି ଆମେ ଟିକେ ବୁଲାବୁଲି କରିକି ସବୁ ଯିବାର, ପାର୍କ ରୋଡ୍ ଅଛି ତଳେ ସେଠି ଯାଇକି ଟିକେ ଫଟୋ ଫଟୋ ଉଠାଇବୁ ଯଦି ଟାଇମ୍ ମିଳିବ, ନହେଲେ ଆଉ କେବେ ଆସିବୁ। ଏଇଠି ତ ଆମେ ପାଖରେ ରହୁଛୁ, କିଛି ଅସୁବିଧା ନାହିଁ, ଭୁବନେଶ୍ୱରରେ ରହୁଛୁ, ସନ୍ଧ୍ୟା ହେଇଗଲାଣି, ଫଟୋ ଫଟୋ ଉଠାଉ ଉଠାଉ ସନ୍ଧ୍ୟା ହେଇଗଲାଣି। ସବୁ ଲୋକାଲ୍ ଆଇଟମ୍ ସବୁ ପଛପଟ ଧଉଳିର ପଛପଟ ରାସ୍ତାଟା ଏଇଟା, ଆଉ ଆମେ ତ ଏବେ ଧଉଳିକୁ ଉପରକୁ ତ ଗଲୁନୁ, ତେଣୁ କାହିଁକିନା ମ୍ୟାଡ଼ାମ୍ ବି ସୁଜ୍ କାଢ଼ିବେ, ମୁଁ ବି ସୁଜ୍ କାଢ଼ିବି, ଦୁଇ ଜଣଙ୍କ ମିଶିକି ଗଲାବେଳକୁ ସୁଜ୍ଟାକେ ଧରିକି ପଳେଇବ, ଆଉ ସେଥିପାଇଁ ଆମେ ଗଲୁନୁ। ଏଠି ସବୁ ଲୋକାଲ୍ ଆଇଟମ୍, ଆଉ ଯଦି କ'ଣ ଖାଇବାର ଥିବ ଖାଇପାରିବେ। ବ୍ୟାକ୍ ସାଇଡ଼୍ ରୋଡ଼୍ର ମନ୍ଦିର ଅଛି, ଆମେ ତ ଏତେ ହିଷ୍ଟ୍ରି ଫିଷ୍ଟ୍ରି ଜାଣିନୁ, ଆମେ ଖାଲି ସେମିତି ଯାଉଛୁ, ଦେଖାଯାଉ ମନ୍ଦିରକୁ ତ ଲୋକ ଯାଉଛନ୍ତି। ପଛରେ କେବେ ଟାଇମ୍ ନେଇକି ଆମେ ଆସିବୁ, ଅଲରେଡ଼ି ଆମକୁ ଅନ୍ୟ ଜାଗାକୁ ଯିବାର ଅଛି, ଆଉ ସେଥିପାଇଁ ଆମେ ଏତେ ଯାଇକି ଆମେ ଟିକେ ମାନେ ମନ୍ଦିର ଫନ୍ଦିର କଲାବେଳକୁ ଆମେ ଟିକେ ଲେଟ୍ ହେଇଯିବ, ଖଣ୍ଡଗିରି ମେଳା ବି ପଡ଼ିଛି ଆମେ ଶୁଣିବାକୁ ପାଇଲି, ସେଥିପାଇଁ ଆମକୁ ଟିକେ ଯିବାକୁ ପଡ଼ିବ ଖଣ୍ଡଗିରି ମେଳା। ଦେଖାଯାଉ ଠାକୁର କ'ଣ ହେଉଛି, କେତେ ଦୂର ଯାଉଛି, ଠିକ୍ ଠିକଣା ତ ନାହିଁ। ଦେଖାଯାଉ ଲୋକ ସବୁ ଫଟୋ ଫଟୋ ଉଠାଉଛନ୍ତି, ଏଠି ସବୁ ସନ୍ଧ୍ୟା ତ ହେଲାଣି, ଫଟୋ ତ ଭଲ ଆସିବନି, ଲେଜର୍ ଶୋ ଷ୍ଟାର୍ଟ ହେବାର ଅଛି। ଲେଜର୍ ଶୋ ତ ନାହିଁ, ଲାଇଟିଂ ଶୋ, ହଁ ସେଇ ଗୋଟିଏ, ଆଉ 50 ଟଙ୍କା ଏଣ୍ଟ୍ରି ଫିସ୍। ଏବେ ଧଉଳି ଦେଖିକି ଯାଉଛୁ, ଏବେ କେମିତି ଲାଗିଲା, ଏଭ୍ରିବଡି ଏବେ ଯାଉଛୁ, ଗାଡି ଆମର ସାରେ ସାରେ ଚାଲିଛି, ଷ୍ଟାର୍ଟରେ ବଢ଼ିଆ ଗାଡ଼ି ଚାଲିଛି, ପୁରା ସାରେ ସାରେ ପିଠି ପିଠି ହେଇଯାଉଛି, ଗାଡ଼ି ପୁରା ଗଡ଼ି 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 ଚାଲିଛି, ଆଉ ମାନେ ଫଟୋ ଫଟୋ ଉଠେଇକି ପୁରା ଉଡ଼େଇଦେଲେ, ଆପଣ ଉଠେଇ ପାଇଲେନି, ବହୁତ ଖରାପ ଲାଗିଲା, ବଢ଼ିଆ ସାଇଟ୍ ସାଇଟ୍ ସିନ୍ ଇଏରେ ଥିଲା, ଆପଣଙ୍କୁ ଆଉ ଆପଣଙ୍କ ସହିତ ସେୟାର କରିଥିବୁ, ହେଲା, ବାଏ।